ଆପଣ ସମସ୍ତଙ୍କୁ ମାତାରିଣୀ ରୋଷେଇଶାଳକୁ ସ୍ୱାଗତ କରୁଛି। ଆଜି ଯେ ରେସିପିଟାକୁ ଆମେ ଆଜି ଶିଖିନେବା, ସେଇଟା ଛୁଆଟାରୁ ଆରମ୍ଭ କରିକି ସମସ୍ତଙ୍କର ଫେଭରେଟ୍ ଆଉ ବହୁତ କ୍ରଞ୍ଚି ସ୍ନାକ୍ସ ଭାବରେ ଏଇଟାକୁ ଆମେ ଖାଇପାରିବା, ଆଉ ବହୁତ ହେଲ୍ଦି ବି ଆଉ ନ୍ୟୁଟ୍ରିସିୟସ୍ ଯେଉଁଟାକି ରେସିପି ବି ଆମର। ତ ଚାଲନ୍ତୁ ଡେରି ନକରି ଆମେ ଝାଲ ମୁଢ଼ି ବା ମସଲା ମୁଢ଼ି କେମିତି ବନେଇବା ସେ ବିଷୟରେ ମୁଁ ଆପଣଙ୍କୁ ଟିପ୍ସ ସହିତ ବତେଇଦେବି କେମିତି ଏହାକୁ ଆମେ ସ୍ନାକ୍ସ ଭାବରେ ବ୍ୟବହାର କରିକି ଖାଇପାରିବା। ତ ଝାଲ ମୁଢ଼ିକୁ ଆମେ କ୍ୱିକ୍ଲି ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ ଗଜା ମୁଗ ଯେଉଁଟାକି ଗଜା କରିକି ରଖିଦେଇଥିଲି, ତ ସେ ଗଜା ମୁଗ ନେଇଛି, କିଛି ଧନିଆ ପତ୍ରକୁ କାଟିକି ନେଇଯାଇଛି, ଆଉ ପିଆଜ କଟା, ଟମାଟୋ କଟା ଆଉ ଲେମ୍ବୁ ଗୋଟେ ଫଳକୁ ମୁଁ ଏଠି କାଟିକି ନେଇଛି। ଏବେ ଦେଖନ୍ତୁ ମୁଁ ଲଙ୍କା ପାଉଡ଼ର ନେଇଛି, ଚିଲ୍ଲି ସସ୍ ନେଇଛି, ତା'ପରେ ଦେଖନ୍ତୁ ଟମାଟୋ ସସ୍ ସେଠି ମୁଁ ନେଇଛି ଗୋଟେ ଚାମଚ ପାଖାପାଖି ହେବ, ଆଉ ଲୁଣ ଯେଉଁଟାକି ଆମେ ସ୍ୱାଦ ଅନୁସାରେ ପକେଇବା, ମୁଢ଼ି ନେଇଛି, ମୁଁ ଦେଖନ୍ତୁ ସୋରିଷ ତେଲ ଏଠି ନେଇଛି। ତ ଏବେ ତ ହେଇଗଲା ଆମର କ'ଣ କ'ଣ ଜିନିଷ ସବୁ ଦରକାର ମୁଁ ସେସବୁ ନେଇଗଲି। ଏବେ ଦେଖନ୍ତୁ ମିକ୍ସଚର୍ ବି ମୁଁ ନେଇଛି, କିଛି ଅଳ୍ପ ମିକ୍ସଚର୍ ଯେଉଁଟା ନେଇଛି। ତ ସବୁ ଜିନିଷ ରେଡ଼ି ହେଇଗଲା, ତ ଚାଲନ୍ତୁ ଡେରି ନକରି ଆମେ ଏବେ ବନେଇ ନେବା ମସଲା ମୁଢ଼ି, ଆଉ ବହୁତ ଜଲ୍ଦି ଜଲ୍ଦି ବନେଇକି ଆକୁ ଆମେ ଖାଇବା ସ୍ନାକ୍ସ ଭାବରେ। ତ ଦେଖନ୍ତୁ ଯେଉଁ ଯେଉଁ ଜିନିଷ ସବୁ ଆମେ କାଟିକି ନେଇଛନ୍ତି ତାକୁ ଏବେ ଆମେ ଏଥିରେ ସବୁ ଆଡ଼୍ କରିନେବା। ଆମେ ଯେଉଁ ଗଜା ମୁଗ ହଉ, ଟମାଟୋ ହଉ, ପିଆଜ ହଉ କି ଧନିଆ ପତ୍ର ସବୁ ଏହାକୁ ଆମେ ଏକା ସାଙ୍ଗରେ ପକେଇ ନେବା। ତା'ପରେ ଦେଖନ୍ତୁ ଆମେ ଯେଉଁ ଲଙ୍କା ପାଉଡ଼ର ନେଇଥିଲେ ତାକୁ ଆଡ଼୍ କରିବା, ଗୋଟେ ଚାମଚ ମୁଠି ଲଙ୍କା ପାଉଡ଼ର ଆଡ଼୍ କରୁଛି। ତ ଆପଣଙ୍କର ଯେତିକି ପସନ୍ଦ ରାଗ ସେଇ ଅନୁସାରେ ଲଙ୍କା ପାଉଡ଼ର ଆଡ଼୍ କରିବେ, ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ଦେଖିବା ଆମେ ଟମାଟୋ ପକେଇଛନ୍ତି ଆଉ ସବୁ ଧନିଆ ପତ୍ର ପକେଇଛନ୍ତି ସେଇ ଅନୁସାରେ ଆମେ ଟିକିଏ ଅଧିକ ଲୁଣ ଦେବା। ଆଉ ଦେଖନ୍ତୁ ଯେଉଁ ଟମାଟୋ ସସ୍ ନେଇଥିଲି ଗୋଟେ ଚାମଚ ପାଖାପାଖି, ସେ ଟମାଟୋ ସସ୍କୁ ମୁଁ ଏଥିରେ ପକେଇ ନେଉଛି। ଚିଲ୍ଲି ସସ୍ ବି ଗୋଟେ ଚାମଚ ନେଇଥିଲି, ସେ ଚିଲ୍ଲି ସସ୍କୁ ବି ପକେଇ ନେଉଛି ମୁଁ। ତ ଯେଉଁ ସସ୍ ଆମେ ଆଡ଼୍ କରୁଛନ୍ତି ତା'ର ଫ୍ଲେଭର ଏହାକୁ ଟେଷ୍ଟଟା ବହୁତ ବଢ଼େଇଦେବ। ତା'ପରେ ଦେଖନ୍ତୁ ସୋରିଷ ତେଲ ମୁଁ ଏଥିରେ ଜଷ୍ଟ ଗୋଟେ ଛୋଟ ସ୍ପୁନରେ ଯଦି ଆମେ ମେଜର କରିବା, ହାଫ୍ ସ୍ପୁନ ଅଧା ଚାମଚ ପାଖାପାଖି ତେଲ ମୁଁ ଏଥିରେ ଆଡ଼୍ କରୁଛି। ସୋରିଷ ତେଲ ମୁଢ଼ିରେ ଯେତେବେଳେ ଆପଣ ମିକ୍ସ କରିବେ ନା ସେତେବେଳେ ବହୁତ ବଢ଼ିଆ ଟେଷ୍ଟ ଆସିବ ଏହାର। ଯେଉଁ ମୁଢ଼ି ଝାଲ ମୁଢ଼ି ଆମେ ବନେଇବା ତା'ର ଟେଷ୍ଟକୁ ସେ ଦୁଇଗୁଣା କରିଦେବ। ତା'ପରେ ଦେଖନ୍ତୁ ଲେମ୍ବୁ ଆପଣ ଗୋଟେ ଫଳ ନେବେ ଆଉ ତାକୁ ଚିପୁଡ଼ି ଦେବେ। ଯେଉଁ ମସଲାଟାକୁ ଆମେ ଗୋଳଉଛନ୍ତି, ଓଦା ମସଲାଟାକୁ ଯେଉଁ ଗୋଳଉଛନ୍ତି ସେଥିରେ ଆମେ ଲେମ୍ବୁଟାକୁ ଚିପୁଡ଼ି ଦେବା, ତା ରସଟାକୁ, ତା ମଞ୍ଜିଟାକୁ ବାହାର କରିକି ମନେ ରଖନ୍ତୁ ଚିପୁଡ଼ିବେ ଲେମ୍ବୁ ରସଟାକୁ। ତା'ପରେ ଭଲ ଭାବରେ ଆମେ ତାକୁ ଗୋଳେଇ ନେବା ଗୋଟେ ଚାମଚରେ। ଭଲ ଭାବରେ ଗୋଳେଇ ସାରିଲା ପରେ ହିଁ ମିକ୍ସଚର୍କୁ ଆମେ ଆଡ଼୍ କରିବା, ଆଉ ମିକ୍ସଚର୍ ଆଡ଼୍ କରିସାରିଲା ପରେ ଆମେ ତାକୁ କ୍ୱିକ୍ଲି ଗୋଳେଇବା, ବେଶୀ ଟାଇମ୍ ବି ଲଗେଇବାନି, ଜଲ୍ଦି ଜଲ୍ଦି ଗୋଳେଇକି ହିଁ ସାଙ୍ଗେ ସାଙ୍ଗେ ଆମେ ମୁଢ଼ି ଏଥିରେ ଆଡ଼୍ କରିଦେବା। ତ ଦେଖନ୍ତୁ ମୁଢ଼ି ପକେଇ ସାରିଲା ପରେ ବି ଆମେ ଜଲ୍ଦି ଜଲ୍ଦି ଗୋଳେଇବା, କାହିଁକିନା ଯେଉଁ ଓଦା ଅଂଶ ଅଛି ଆମର ଯେଉଁ ସସ୍ ପକେଇଛନ୍ତି ବା ଟମାଟୋ ହଉ, ଯେଉଁ ପାଣି ଅଂଶ ଅଛି ସେଇଟା ଆମର ମୁଢ଼ି ବା ମିକ୍ସଚର୍କୁ ବହୁତ ନରମ କରିଦେବ, ଆଉ ଏଇଟା ଆମର ଟେଷ୍ଟଟା ଆସିବନି। ମୁଢ଼ିର ଯେଉଁ ଆମର ହାର୍ଡ଼ ହାର୍ଡ଼ ଯେଉଁ ପପ୍ଡ ଭଳିଆ ଫୁଲିକି ରହିଛି ସେଇଟା ଆମକୁ ଜଣାପଡ଼ିବନି, ନରମ ନରମ ଲାଗିବ, ଏହାର ଟେଷ୍ଟ ନିହାତି ଟିକିଏ କମିଯିବ। ସେଥିପାଇଁ ଆମେ ବହୁତ କ୍ୱିକ୍ଲି ତାକୁ ଗୋଳେଇ ଦେଇକି ଆମର ଝାଲ ମୁଢ଼ି ପ୍ରସ୍ତୁତ କରିନେବା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଏଇଟା ଆପଣଙ୍କର ପରଫେକ୍ଟ ସ୍ନାକ୍ସ ଟାଇମ୍ରେ ଖାଇପାରିବେ ଏହାକୁ। ଯଦି ଏ ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିହାତି କରିକି ଆପଣ ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଜର ମତାମତ ନିହାତି ଜଣାଇବେ କମେଣ୍ଟ କରି ଭିଡ଼ିଓର ଲାଷ୍ଟ ସେକ୍ସନରେ। ସେଥିପର୍ଯ୍ୟନ୍ତ ଧନ୍ୟବାଦ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, ଲାଇକ୍ କରିଥାନ୍ତୁ, ଦେଖୁଥାନ୍ତୁ, ସେୟାର କରୁଥାନ୍ତୁ। ଥ୍ୟାଙ୍କ ୟୁ।